ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 6ଟାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। 21 ତାରିଖରେ ରାଷ୍ଟ୍ରପତି ରାଉରକେଲା ଯାଇ ଏନଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଓ ପରେ ସେଠାରେ ଆଇଜିଏଚ୍ର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିବେ। 22 ତାରିଖରେ ରାଷ୍ଟ୍ରପତି କୋବିନ୍ଦ ପୁରୀ କୋଣାର୍କ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। 21 ତାରିଖ ସକାଳେ ରାଷ୍ଟ୍ରପତି ରାଜଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଯାଇ ସେଠାରୁ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଝାରସୁଗୁଡ଼ାରୁ ରାଷ୍ଟ୍ରପତି ରାଉରକେଲା ଗସ୍ତ କରିବେ। ସକାଳ 11ଟାରେ ରାଉରକେଲା ଏନଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଅପରାହ୍ନ 12ଟା ବେଳେ ରାଉରକେଲା ଏନଆଇଟି ଛାଡ଼ି ଅପରାହ୍ନରେ ରାଷ୍ଟ୍ରପତି ଆଇଜିଏଚ୍ର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଉଦ୍ଘାଟନ କରିବେ। ସେହିଦିନ ସନ୍ଧ୍ୟା 6:10ରେ ରାଷ୍ଟ୍ରପତି ଭୁବନେଶ୍ୱର ଆସି ରାଜଭବନରେ ରହିବେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମୀୟ। ଯେହେତୁ ଜାଣିବା ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି ଓଡ଼ିଶା ଏବଂ ଦୁଇଦିନିଆ ଗସ୍ତ ରହିଛି, ରାଉରକେଲା ସ୍ପେଶାଲ ଭାବରେ ସେ ଯିବେ ଏବଂ ରାଉରକେଲାରେ ଯାହା ଉଦ୍ଘାଟନୀ ଉତ୍ସବ ରହିଛି, ବର୍ତ୍ତମାନ ପ୍ରସ୍ତୁତି କିଭଳି ରହିଛି? ନିଶ୍ଚିତ ଭାବେ ଚିନ୍ମୟୀ, ୟା ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କିଭଳି ଭାବେ ମକ୍ଡ୍ରିଲ୍ ଚାଲିଥିଲା, କିଭଳି ଭାବେ ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ ତା'ର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି ଯାଞ୍ଚ କରାହେଉଥିଲା, କାର୍କେଟ୍ କିଭଳି ଭାବେ ପରିଦର୍ଶନ କରୁଥିଲା ରାଷ୍ଟ୍ରପତି ଯେଉଁ ରୁଟ୍ ଦେଇଯିବେ। ଆମେ ଏବେ ଅଛୁ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିକଟରେ, ଯେଉଁଠି ରାଷ୍ଟ୍ରପତି ଏନଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇସାରି ଆସିବେ, ଉଦ୍ଘାଟନ ପାଇଁ ଲୋକାର୍ପଣ କରିବେ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଜାତି ଉଦ୍ଦେଶ୍ୟରେ। ସେଇ ଜାଗାରେ ଆମେ ଅଛୁ, ଦେଖିପାରୁଥିବେ ଏଭଳି ଭାବରେ ଦୃଶ୍ୟ, ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ରହିଛନ୍ତି, ଏନଏସଜି କଥା କହିବା କିମ୍ବା ଆମର ଯେଉଁ ସ୍ଥାନୀୟ ପୋଲିସ ପ୍ରଶାସନ କଥା କହିବା କିମ୍ବା ଆର୍ଏସ୍ପିର ବରିଷ୍ଠ ଅଧିକାରୀମାନେ କଥା କହିବା, ସମସ୍ତେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ଼ ମଧ୍ୟ କଡ଼ାକଡ଼ି ଭାବେ ସୁରକ୍ଷାକୁ ଯାଞ୍ଚ କରୁଛି, ସନ୍ଧାନୀ କୁକୁର ମଧ୍ୟ ତଲାସ ନେଉଛି କେଉଁଠି ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ, ରାଷ୍ଟ୍ରପତି ଆସିବେ ଏ ଯେଉଁ ହସ୍ପିଟାଲର ଲୋକାର୍ପଣ ପାଇଁ, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାହେଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାହେଇଛି, ପ୍ରତ୍ୟେକ ରାସ୍ତାରେ ପୋଲିସ ଫୋର୍ସ ମୁତୟନ କରାହେଇଛି, ଟ୍ରାଫିକ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ରାଉରକେଲା ଏୟାରପୋର୍ଟରୁ ନେଇ ଏନଆଇଟି ଆଉ ଏନଆଇଟିରୁ ନେଇ ଆଇଜିଏଚ୍ ପରିସରକୁ ସମସ୍ତ ପୁରା ପୋଲିସ ଛାଉଣିରେ ଆଚ୍ଛାଦିତ କରାହେଇଛି। ପାଖାପାଖି ଆମେ ଯାହା ଖବର ନେଉଥିଲୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସମ୍ପୂର୍ଣ୍ଣ ସହରରେ, ଆଉ ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାର ଟ୍ରାଫିକ ବ୍ୟବସ୍ଥାକୁ ତାହା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯିବ, ଆଉ ରାସ୍ତାର ଦୁଇ ସାଇଡ଼ରେ ପୁରା ପୋଲିସ ଛାଉଣିରେ ଆଚ୍ଛାଦିତ ରହିବ। ତାଙ୍କର କାର୍କେଟ ଯେଉଁ ରାସ୍ତା ଦେଇ ଯିବ ସେ କାର୍କେଟ ସହିତ ରାଷ୍ଟ୍ରପତି ଗସ୍ତ କରିବେ। ତେବେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଏହି ସୁରକ୍ଷା ବ୍ୟବସ୍ଥାର ଯେଉଁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ପାଖାପାଖି 40ଟି ଅଫିସର ନିୟୋଜିତ ହୋଇଛନ୍ତି। ଖୋଦ ଯିଏ ରହିଛନ୍ତି ରାଉରକେଲା ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି, ଜିଲ୍ଲାପାଳ ଏଠି ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଚିନ୍ମୟୀ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଅମୀୟ ମଧ୍ୟ ରାଉରକେଲାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏବଂ ଯେହେତୁ ରାଷ୍ଟ୍ରପତିଙ୍କର ଆସନ୍ତାକାଲି ରାଉରକେଲା ଯିବାର ରହିଛି ଏବଂ ତାଙ୍କର ଉଦ୍ଘାଟନୀ ବା ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ, ଉଦ୍ଘାଟନୀ ସମାରୋହରେ ଯୋଗ ଦେବେ, ସମସ୍ତ କାର୍ଯ୍ୟକ୍ରମକୁ କିଭଳି ସଠିକ୍ ଭାବରେ ସେଠାରେ କରାଯାଇଛି, ଆଇନ ବ୍ୟବସ୍ଥା କିଭଳି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ନେଇକି ଅଧିକ ସୂଚନା ଦେଉଥିଲେ।